ବର୍ତ୍ତମାନ ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କହୁଥିଲି ନା, କାଲି ପହଞ୍ଚିଲୁ ଯେଉଁ ତାଙ୍କ ପରିବାରରେ, ସେ ପରିବାର ବିଷୟରେ ଆପଣ ଯଦି ନିଜେ ଯାଇକି ଦେଖିଥାନ୍ତେ ତାହେଲେ ଅନୁମାନ କରିଥାନ୍ତେ ଯେ ସେ କେଉଁଭଳି ଭାବରେ ଗୋଟିଏ ପରିବାର ରାଜଧାନୀରେ ରହୁଛି ଆସିକି। ତେଣୁ ଏଇ ସମସ୍ୟାଟା ସବୁଦିନ ଚାଲିଛି। ତା'ର ଯଦି ଆପଣ ମୁଖ୍ୟ କାରଣ ଖୋଜିବେ ତାହେଲେ କେଉଁଠି ନା କେଉଁଠି ଲୋକଙ୍କୁ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ଏଇଟା ହେଉଛି ପ୍ରଥମ କଥା। ବିଭିନ୍ନ ରାଜନୈତିକ ଦଳ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଆପଣଙ୍କର ଦାୟିତ୍ୱ ଆପଣ ସରକାରଙ୍କ ଦୃଷ୍ଟିକୁ ଆଣିବେ। କିନ୍ତୁ ଏଇଭଳି ଭାବରେ ଚିରାଚରିତ ଢଙ୍ଗରେ ଚାଲିଛି। ବର୍ତ୍ତମାନ ଯେମିତି ମମିତା ମେୟର ପ୍ରସଙ୍ଗରେ ସେ କ'ଣ ଗୋବିନ୍ଦ ଦିଆଗଲା ଏବଂ ସେମାନେ ବାପା ମାଙ୍କୁ ଏଭଳି ଭାବରେ କୁହାଗଲା ଘର ଉଡେଇ ଦେବୁ, ଇଏ କରିବୁ। କାଲି ଯୋଉଭଳି ପରିବାରରେ ପହଞ୍ଚିଲୁ, ଷ୍ଟାଣ୍ଡ ହଉଛି ଯେ ସେଥିରେ ଯେହେତୁ ଗଣ ଦୁଷ୍କର୍ମ କଥା ଉଠୁଛି, ଏକରୁ ଏକାଧିକ ପୀଡ଼ିତାକୁ ବଳାତ୍କାର କଥା ନିହାତି ଭାବରେ, ଏଇଟା ଆପଣମାନେ ଅନୁମାନ କରୁଥିବେ ଯେ ତା ମା ଏବଂ ପୋଲିସ ଯେଉଁ ଛାନଭିନ ଜାରି ରଖିଛନ୍ତି ତା ମାର ଏଫଆଇଆର ଉପରେ, ସେଟା ପ୍ରକୃତରେ କେତେ ଜଣ ଥିଲେ ଏବଂ ସେ ସମସ୍ତଙ୍କୁ, ସେ ଅଭିଯୋଗକାରୀଙ୍କୁ ଗିରଫ କରିବା ଏବଂ ସଜା ଦେବା, ସେଇଟା ହେଉଛି ଆମର ମହିଳା କଂଗ୍ରେସ ତରଫରୁ ପ୍ରଥମ ଦାବି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେ ଷ୍ଟେସନ ଏରିଆ ମଧ୍ୟ ଅଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ରେଲୱେ ପୋଲିସକୁ ଆଉ ଟିକେ ଆଲର୍ଟ କରନ୍ତୁ ଏବଂ ଷ୍ଟାଫ୍ ରଖନ୍ତୁ। ଆପଣ ଦେଖିବେ ମନ ଇଚ୍ଛା କେଉଁଠି ପାଇବେନି, ରେଲୱେ ସୁରକ୍ଷା ଆଉ ନାହିଁ, ସେଗୁଡ଼ା ମଧ୍ୟ ନିହାତି ଆବଶ୍ୟକ। ଏବଂ ଆମର ପୋଲିସ କର୍ମଚାରୀମାନେ କେବଳ ହେଲମେଟ୍ ଚେକିଂରେ ସୀମିତ ନ ରହି ରଙ୍ଗ ୱେରେ ଯିବାର, ଯେଉଁ ଚାଲାଣ କାଟିବାରେ ସୀମିତ ନ ରହି ପ୍ରଥମେ ସେମାନେ ଜଣେ ସମ୍ବେଦନଶୀଳ ନାଗରିକ ହିସାବରେ ତାଙ୍କର ଦାୟିତ୍ୱ ନିଅନ୍ତୁ, ଏହା ହେଉଛି ଆମର ଦାବି। ମୁଁ ଖାଲି ଏତିକି କହିବି, ଆମ ଆପଣ ମାନେ ଟିକେ ଆଗରୁ ପଚାରୁ ଥିଲେ ଆମର ଦାବି କ'ଣ, ଦାବି ହେଉଛି ଆମର ଏଇଟା ଗୋଟେ ଆଜ୍ ଏ ଲୟର ହିସାବରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆଇପିସିର 376 ଆଣ୍ଡ ପୋକ୍ସୋ, ଯେଉଁଟାକୁ ଆପଣମାନେ ବୁଝୁଥିବେ ଚାଇଲ୍ଡ ପ୍ରୋଟେକ୍ସନ୍ ସେକ୍ସୁଆଲ୍ ଅଫେନ୍ସ ଆକ୍ଟ ହିସାବରେ ଯାହା ବି ଦଣ୍ଡ ଅଛି ସେଇଟା, ମାନେ ସେଇ ଯେଉଁ ଦୁଇଟି ଲୋକଟା ଯାହା ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ସେଇ ଆଇପିସି ଏବଂ ପୋକ୍ସୋ ଆକ୍ଟ ହିସାବରେ ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ଯେଉଁଟା ସରକାର କରିବେ କି ନାହିଁ, ସେଟା ପ୍ରୋସେସ୍ ଆଗକୁ ହବ କି ନାହିଁ ସେଟା ତ ଜଣା ନାହିଁ, କିନ୍ତୁ ଏଇଟା ହିଁ ଆମର ସରକାରଙ୍କ ପାଖରେ ଦାବି। ଏଇଟା ହିଁ ସେମାନେ ମାନେ ସରକାର ଅମଳ ହେଇଥିଲେ ଏଇ ଯେଉଁ ଦଣ୍ଡ ଅଛି ସେଇ ଦଣ୍ଡ ସେମାନେ କେମିତି ପାଇବେ, ସରକାର ଏଇଟାକୁ ଆମର ଏଇ ଦାବିକୁ ଆମର ପୂରଣ କରନ୍ତୁ। ଏଇଟା ହିଁ ଆମର କଂଗ୍ରେସର ମହିଳା ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍, ତା ଉପରେ ମୁଁ ଆପଣଙ୍କୁ ଆକ୍ଷରିକ ରିପୋର୍ଟ ଦେବି, ଯେଉଁଟାକି ଗଣମାଧ୍ୟମ ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଭ୍ରମ ଭିତରେ ରହିଛନ୍ତି କ'ଣ ଆକ୍ଷରିକ ଚାଇଲ୍ଡ ଆବ୍ୟୁଜ୍ କାମ ହେଇଛି। ଭାରତବର୍ଷରେ ଏଇଟା ଦ୍ୱିତୀୟ ରାଜ୍ୟ ଓଡ଼ିଶା, 2023 ମସିହା ସୁଦ୍ଧା ଚାଇଲ୍ଡ ଆବ୍ୟୁଜ୍, ସେକ୍ସୁଆଲ୍ ହାରାସମେଣ୍ଟ, ଗ୍ୟାଙ୍ଗ ରେପ୍ ଇତ୍ୟାଦିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆପଣ ଯେଉଁଠି ମହିଳା ସୁରକ୍ଷିତ ଥାନ୍ତି, ଆଜି ୱିମେନ୍ ଏମ୍ପାୱାରମେଣ୍ଟ ନାଁରେ ଆପଣ ପୋଷ୍ଟର ମାରୁଛନ୍ତି, ହୋର୍ଡିଂ ମାରୁଛନ୍ତି କାହା ପାଇଁ, ଯେଉଁଠି ଗୋଟେ ବାଳିକା ଗଣଧୂଷଣ, ଖୋଦ ଭୁବନେଶ୍ୱରରେ ହକି ଚାଲିଛି, ଆପଣ ହାଇ ଆଲର୍ଟ ଜୋନ୍ ଭିତରେ ଅଛି ଭୁବନେଶ୍ୱର, ସେଇଠି ଆପଣମାନେ ଦେଖୁଥିବେ ବେପାରୀ ଭାଇମାନେ ଯେଉଁମାନେ ରାତି ପାଇଲେ ତା ପରିବାରର ପେଟ ପୋଷଣ କରନ୍ତି, ସେମାନଙ୍କୁ ନାତ ମାରି ବାହାର କରାହେଲା, ରାଜରାସ୍ତାରେ ସେମାନେ ଶୋଇଲେ। ଏଇଟା ହେଲା ଆମ ଭୁବନେଶ୍ୱର ନୁହେଁ, ଏଣ୍ଟାର ଓଡ଼ିଶାର ବିକାଶ। ଆପଣ ପାଟି ଚୁପ୍ କରି ବସୁଛନ୍ତି, ଏଇଟା ଆଜ୍ଞା ଗୋଟିଏ କେସ୍ ନୁହଁ, ଆପଣ ମମିତା ମେୟର କେସ୍ ଦେଖନ୍ତୁ। ଆଜି ଆମେମାନେ ନିଗମ ଦ୍ରଷ୍ଟା ସାଜିଛୁ କାହିଁକି ନା, ଆମମାନଙ୍କ ଝିଅ ଆଜି ସକାଳେ ଯଦି ଏହିପରି କାଣ୍ଡ ଘଟିବ
ताहले आमे कहा को दोष दबा एटी पुलिस निष्क्रिय कहा बल पुलिस आज निष्क्रिय कहार चाप आसुची आमर महिला वुमेन एम्पावरमेंट नाम जो प्रकार कार्ड खेला जाउची से खेल बंद करंतु।